ହାଏ ସାଙ୍ଗମାନେ, ଆପଣଙ୍କୁ ଆମ ଆଦିବାସୀ ଲାଇଭ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଏକ ଆଦିବାସୀ ବାହାଘର ଦେଖିବା, ଯେଉଁଥିରେ କି ନା ଅଛି ବ୍ରାହ୍ମଣ, ନା ଅଛି ବେଦୀ, ନା ଅଛି ମନ୍ଦିର, କିନ୍ତୁ ପ୍ରେମର ସମ୍ପର୍କ ଦୁଇଟି ମନକୁ ବାନ୍ଧି ରଖିଛି। ସେମିତି ଏକ ନିଆରା ଭିଡ଼ିଓ ଦେଖିବା। ତା ପୂର୍ବରୁ ଯିଏ ଆମର ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କାହିଁକି ନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ବନେଇବୁ, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିବା ନିହାତି ଦରକାର। ଆପଣ ଭିଡ଼ିଓଟି ସ୍କିପ୍ କେବେ କରିବେ ନାହିଁ, କାହିଁକି ନା ଭିଡ଼ିଓର ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲେ ଆଦିବାସୀମାନଙ୍କର କେମିତି ବାହାଘର ହେଉଛି ଆପଣ ଜାଣିପାରିବେ। ସେଥିପାଇଁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତ ବନ୍ଧୁ, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ ପହଞ୍ଚିଛୁ ଆଜି ଏକ ଆଦିବାସୀ ଘରେ, ଯେଉଁଥିରେ କି ହେଉଛି ତାଙ୍କର ବାହାଘର। ଦେଖିବା ତାଙ୍କର ଘର ସଜାସଜି କ'ଣ ହେଇଛି। ଆମେ ଆସି ପହଞ୍ଚିଛୁ ତାଙ୍କ ଘରେ, ଦେଖିବା ତାଙ୍କର ଘରର କ'ଣ ନାଁ ତାଙ୍କର। ଶିବରାମ ସହିତ ସୁରତୀ, ଏଇଟା ତାଙ୍କର ବୋଧେ ନିଜ ଘର। ଆଦିବାସୀ ବାହାଘରରେ ଘର ଭିତରେ କ'ଣ ପୂଜାପାଠ କରନ୍ତି, ତାପରେ ଘର ଭିତରୁ ବାହାର କରିବେ ଆମର କନିଆ ଉବରକୁ। ବର୍ତ୍ତମାନ ଜଣ ଜଣ କରି ସେ କନିଆ ଆଉ ବରକୁ ବନ୍ଦାଣ କରିବେ। ଯିଏ ଯେତେ ଟଙ୍କା ଦେବା କଥା ଦେବେ, ସମସ୍ତେ 10ରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ଦେଇପାରିବେ, ତାଙ୍କ ନିୟମ ଅଛି। ଖରା ପ୍ରବଳ ହେଉଛି, ତେଣୁ ବରକନିଆ ଖରାରେ ଝାଉଁଳି ଯାଇଛନ୍ତି, ସେଥିପାଇଁ ତାଙ୍କ ଉପରେ ସମସ୍ତେ ପାଣି ଢାଳୁଛନ୍ତି। ସମସ୍ତଙ୍କୁ ମୁଣ୍ଡିଆ ମାରି ମାରି ବେଦମ ହୋଇଗଲେଣି ଆମ ବରକନିଆ। ବର୍ତ୍ତମାନ ସମସ୍ତେ ଖୁସିରେ ପାଣି ଢାଳୁଛନ୍ତି, ସମସ୍ତଙ୍କୁ ଖୁସି ଲାଗୁଛି। ଆଗକୁ ଗାଧୁଆ ପାଧୁଆ କରିବେ।
ବର୍ତ୍ତମାନ କନିଆ ବର କଦଳୀ ଗଛ ପାଖରେ ଛିଡ଼ା ହୋଇଛନ୍ତି। ସେ ତାଙ୍କର ଭାଉଜମାନେ ସେମାନଙ୍କୁ ସାବୁନ ହଳଦୀ ମଖେଇକି ଗଦେଇବେ। ଦେଖନ୍ତୁ ବର୍ତ୍ତମାନ ବର ଆଉ କନିଆକୁ ସାବୁନ ତେଲ ହଳଦୀ ମଖଉଛନ୍ତି। ଆଦିବାସୀଙ୍କ ବାହାଘରରେ ଏମିତି ହୁଏ। ଟିକେ ଦେଖନ୍ତୁ ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ ହୋଇଯାଇଛି। ଏବେ ସମସ୍ତ କାର୍ଯ୍ୟ ସରିଯାଇଛି। ବାହାଘର ମଧ୍ୟ ଶେଷ ହୋଇଯାଇଛି। ଏବେ ତାଙ୍କର ନୂତନ ବସ୍ତ୍ର ପରିଧାନ କରି ଗୃହ ପ୍ରବେଶ କରିବେ।